हाँ देखंतु ये सब फिटिंग देखंतु ये हूँ हैंड स्प्रे ये आक्वागार्ड स्टॉकअप देखंतु सीपी फिटिंग आक्वागार्ड रो ये हूँ टैप स्क्वायर वाला टैप शॉर्ट बॉडी टैप देखंतु ये पिलर कप स्क्वायर वाला बल डिजाइन पूरा सुंदर लगुच स्टील ब्रास रो ये भी शॉर्ट बॉडी टैप हाफ टन पूरा गोल राउंड भल देखा देखो प्राय कंपनी प्राय ये पिलर कप गोल राउंड प्राय देखो सीपी फिटिंग ये प्लास्टिक प्राय तो शॉर्ट बॉडी टैप पूरा वाइट बहुत सुंदर ये हैंड स्प्रे देखो ये व्हाइट रो स्प्रे करिए ये लॉन्ग बॉडी टैप व्हाइट रो देखंतु पूरा सुंदर केते सुंदर लगुच ये शावर प्लास्टिक शावर देखंतु व्हाइट रो भल मॉडल करिछि प्राय और देखो शॉर्ट बॉडी टैप भल देखो मॉडल स्क्वायर वाला प्राय हाँ ये सब रखा पे ये देखो सब रखा पेंगा ये सब हाँ देखो पूरा बेसिन आइटम देखो ये सब जिनस सब प्राय कंपनी देखो सब फिटिंग देखो मैनेजर बाबू देखो प्रायगर मैनेजर बाबू आम मिस्त्री भाई बस सब मिस्त्री बाबा देखु मीटिंग रे देख बेसिन देख मिस्त्री भाई आमर बसी सब आम प्राय कंपनी मैनेजर बाबू ठिया है सब कमोड मिस्त्री भाई आमर आसी बसी सब मिस्त्री भाई बेसिन देख मिरर एटी हूँ व्हाइट बेसिन रेड बेसिन स्टील बेसिन स्टैंड बेसिन कमोड फमोड सब इत्यादि देखु मिस्त्री भाई बसी आमर मीटिंग चलती ये सब प्राय कंपनी सब आइटम देखु कमोड हाँ देखो मैनेजर बाबू देखो देखो स्टार्ट ଏବେ ବି କିଛି ନୂଆ ପ୍ରଡ଼କ୍ଟ ବାହାରିଛି ଆଉ ଏ ବର୍ଷ ବି ପୁଣି ଆଉ କିଛି ନୂଆ ପ୍ରଡ଼କ୍ଟ ବାହାରିଛି ସେ ବିଷୟରେ କିଛି କଥା ହେବା ତମର ଆଗରୁ ପିଟିଏମ୍ ଆଇଟମ୍ ତ ବାହାରିଥିଲା ଆପଣଙ୍କର ସମସ୍ତେ କାମ କରିକି ବହୁତ ଭଲ ଅଛି ତାପରେ ସିପି ଆଇଟମ୍ ବାହାରିଲା ସିପି ଆଇଟମ୍ କିଏ କାମ କରୁଛନ୍ତି ନା କିଏ କରୁନାହାନ୍ତି କେହି କରୁନାହାନ୍ତି ଆପଣ ସିପି ଶିପୁର ହୋଇଛି ନା ଶିପୁର ଫିଟିଂ ଲାଗିଛି ନା ହଁ ହଁ ମୁଁ ଲଗେଇଛି ସିପି ବାହାରିଥିଲା ତାପରେ ପାଇପ୍ ସେରାମିକ୍ ଅଲରେଡ଼ି ଆପଣ ଯଦି ବାଲେଶ୍ୱର ବେଲ୍ଟରେ ଯଦି କିଏ କାମ କରୁଥିବେ ସେପଟେ କରିଥିବେ ଏବେ ପୁଣି ୱାଟର ଟ୍ୟାଙ୍କ ବାହାରିଛି ଫିଟିଂ ଆଇଟମ୍ ଭିତରେ ସମ୍ବଲପୁର ଲାଇନ୍ ବାହାରିଛି ଆଜ୍ଞା ସମ୍ବଲପୁର ଲାଇନ୍ ବାହାରିଛି ସମ୍ବଲପୁର ଲାଇନ୍ ଅଛି ଅଠା ପାଇପ୍ ଫାଇପ୍ ସବୁ ଅଛି ସବୁ କାମ କରୁଛି ଆପଣ ଖାଲି କଟକ ଭୁବନେଶ୍ୱର ବୋଧେ ପାଇପ୍ ସମ୍ବଲପୁରରେ କରିଛି ବ୍ରହ୍ମପୁରରେ ସମ୍ବଲପୁରରେ ବାକି ଏପଟେ ତାର ଅଠା ଫଟା ସବୁ ବାହାରିଛି କହିବାର ଅଠାଟା ଟିକେ କ୍ୱାଲିଟି ଭଲ ନାହିଁ ଆଉ ସବୁ ବଢ଼ିଆ ଅଛି କିନ୍ତୁ ମାନେ କେଟିଏମ୍ରେ ଏ ଆଇଟମ୍ଟା କିଏ ଲଗେଇଲେ ନା ଲଗେଇନାହାନ୍ତି ଲଗେଇଛନ୍ତି ଆଗରୁ ଯାହା ରେସ୍ପନ୍ସ ଥିଲା ଏବେ ସେୟା ଅଛି ନା କିଛି ପ୍ରୋବ୍ଲେମ୍ ଅଛି ପ୍ରୋବ୍ଲେମ୍ ନାହିଁ କିଛି ପ୍ରୋବ୍ଲେମ୍ ନାହିଁ କୋଉଟା ଏଇଟା ଏଇଟା କଳା ଭାଙ୍ଗୁଛି ନା ଧଳା ଭାଙ୍ଗୁଛି କଳଟା ନୂଆ ଆଇଟମ୍ଟା ଆଇଛି କୋଉଟା ଏଇଟା ଭାଙ୍ଗୁଛି ଆପଣ ହେଡ଼ଟାକୁ କିଣନ୍ତୁନି ନା ये जो बड़ा हेड का अपन पूरा हेड को माइनस करो जेतरे नेतो तबे हमको व्हाइट दियो ए हेड वाला अपन माकु चले भी से पड़ा दउ छ मतलब नहीं देबे ना अपन जेतरे पूरा बॉर्डर ता कैंसिल होबो
ସେଠୁ ଜଣେ ଚିନ୍ତା କରିବ ଯେ ସଲ୍ୟୁସନଟା କ'ଣ କରିବି ତେଣୁକରି ସେଇଟା ଆଇଟମ୍ ପରେ ସିଟି ଆଇଟମ୍ ଅଛି ସିଟି ଆଇଟମ୍ ଆପଣ କେହି ବି ୟୁଜ୍ କରୁନାହାନ୍ତି ଶିଖିବା ମୁଁ ଲଗେଇଛି ଆପଣଙ୍କର ଅଠା ବି ବାହାରିଛି ଆପଣ କେତେ ବହୁତ ପତଳା ବର୍ଷ ରହୁଛି। ଇଏ କରୁଛନ୍ତି ଇଏ ସେମିତି ଇଏ ନାହିଁ ଆମର ଯିଏ ମାଲ ଆଣିଲା ଆପଣ ସିପି କେତେ ବର୍ଷ ହେଲା ୟୁଜ୍ କଲେଣି ସିପିର ତଥାପି ଆମେ ଦି ବର୍ଷ ଭଳିଆ 3 ବର୍ଷ ଭିତରେ କିଛି ଇସ୍ୟୁ ଅଛି ନା ନା ସେ ପ୍ରୋବ୍ଲେମ୍ ନାହିଁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ ନା ଏଠି ଏମିତି ଆଇଟମ୍ ଆମର ଯେମିତି ଥିଲା ସିପି ଆଇଟମ୍ ବି ଏକ୍ଜାକ୍ଟ ସେଇଆ ଅଛି ବଡି ଉପରେ 10 ଇୟର୍ସ ୱାରେଣ୍ଟି ରହୁଛି ଡ୍ରମ୍ ଉପରେ ଯଦି ଆପଣ କ'ଣ କରୁଛନ୍ତି କିଛି ଏସିଡ୍ ନ ଲଗାଉଛନ୍ତି କି ଅଲଗା କିଛି ମାନେ ଜିନିଷ ନ ଲଗାଉଛନ୍ତି ତାହେଲେ ଇଏ ଛାଡ଼ିବ ନାହିଁ ଯଦି ଆମର ଛାଡ଼ିବ ମ୍ୟାନୁଫ୍ୟାକ୍ଚର ମିନ୍ସ ହେଉଛି ନିଶ୍ଚିନ୍ତ କ'ଣ ହେବ ଛାଡ଼ିପାରେ ଯେତେବେଳେ ଛାଡ଼ିବ ଏଇଟା ପୁରା କୋଟେଡ୍ ହେଇକି ଛାଡ଼ିବ ଏମିତି ପ୍ଲେନ୍ ନୁହେଁ ଯେ ଛାପ ଛାପ ଗାଇକି ଛାଡ଼ିବ ଏସିଡ୍ ଲାଗିଲେ ଯାଇକି ଛାଡ଼ିବ ଆପଣ ବଡି ଉପରେ ରହୁଛି 10 ଇୟର୍ସ ୱାରେଣ୍ଟି ରହୁଛି ସ୍ପେଣ୍ଡାଲ ଉପରେ ରହୁଛି ଅନଲିମିଟେଡ୍ ଟାଇମ୍ ଅନଲିମିଟେଡ୍ ମିନ୍ସ ସ୍ପେଣ୍ଡାଲ ଖାଲି ମିଳୁନି ଆମ ସ୍ପେଣ୍ଡାଲରେ ପ୍ରୟାଗ ଲେଖା ଅଛି ଆପଣ ଯେପର୍ଯ୍ୟନ୍ତ ପ୍ରୟାଗ ସ୍ପେଣ୍ଡାଲ ରିଟର୍ନ ଦେଉଥିବେ ତା ସାଙ୍ଗରେ ପୁଣି ଗୋଟିଏ ନୂଆ ନେବେ ପଇସା ଦେବାକୁ ପଡ଼ିବ ନାହିଁ ଯଦି ଆପଣ କେବଳ ବଦଳାଇ ଦେଇକି ନେବେ ଯଦି 8 ଦିନ ଭିତରେ ବି ଯଦି ଆପଣଙ୍କର କ'ଣ ହେଉଛି ସ୍ପେଣ୍ଡାଲ ଆସି କହୁଛନ୍ତି ଯେ ଆମକୁ ଦିଅନ୍ତୁ ସ୍ପେଣ୍ଡାଲ କଟିଗଲା କିନ୍ତୁ ସେଇଟା ପେ କରିବାକୁ ପଡ଼ିବ ନାଇଁ ଯଦି ଖରାପ ପଡ଼ିଲା ପୁରୁଣା ଦେବେ ନୂଆ ନେବେ ସେ 8 ବର୍ଷ ପଛେ ହଉ କମ୍ପାନୀ ସିଷ୍ଟମ୍ ଅଧିକା ରଖିଛି କିନ୍ତୁ ନ ଫେରିବା ଯାକେ ତାପରେ କ'ଣ 8 ବର୍ଷ ଭିତରେ ରହିଲେ 8 ଦିନ ଭିତରେ ପୁଣି କରୁଛନ୍ତି କେମିତି ଗୋଟେ ଶୁଣନ୍ତୁ ଧ୍ୟାନ ଯଦି ସ୍ପେଣ୍ଡାଲଟା ଏଇ ଯେଉଁ ସ୍ପେଣ୍ଡାଲ ଲାଗିଛି ଏଟା ଯଦି ନ ଫେରେଇବେ ତାହେଲେ ପେ କରିବେ ଯଦି ଫେରେଇ ଦେଲେ ଯେତେବେଳେ ଆସିବେ ସେମିତିରେ ନେବେ ହଁ କନସିଲ୍ଟା ମୁଁ ଏ ଲୋକାଲ ମାର୍କେଟରୁ ଆଣିପାରିନି ଶୁଣ ଆମର ଅଛି ସିରିଜ୍ ଅଛି ବୋଧେ 20-25ଟା ଖଣ୍ଡେ ସିରିଜ୍ ଅଛି କମ୍ପ୍ଲିଟ୍ ସେଟ୍ ଅଛି ଆପଣ କହୁଛନ୍ତି ଠିକ୍ କହୁଛନ୍ତି କିନ୍ତୁ ଏ କାଉଣ୍ଟରରେ ଆମର ସିଟି ଟିକେ ନାହିଁ ପ୍ରତି ସିରିଜ୍ରେ ଡାଇଭର୍ଟର ପାଖରୁ କନସିଲ୍ ପର୍ଯ୍ୟନ୍ତ ସବୁ ସିରିଜ୍ ଫିଟିଂ ଦେଇଦେବ ପାଗଳା ହେଇଯିବ ଚେକ୍ କରିସାରିବି କାମ ବୁଲିକି ସିରିଜ୍ଟା ଦେଖନ୍ତୁ ଆପଣ କାମ ପାଏ ନାହିଁ ବା ଡରା ଗଲା ଦେଖିଦେଇ କନସିଲ୍ ଆର ସବୁ ଫିଟିଂ ମିଳିଲାଣି ବା କନସିଲ୍ ତ ହେବ ନା ଆଉ ପୁଣି ତା କମ୍ପ୍ରମାଇଜ୍ କ'ଣ ସେ ନାହିଁ ତାଙ୍କ ପାଖରେ ଷ୍ଟକ୍ ଆଉ ଦେଖେଇ ନାହାନ୍ତି ତମକୁ ଆଉ ସ୍ପେୟାର ପାର୍ଟସ୍ ଆପଣଙ୍କର ଖାଲି ରହିଲା କ'ଣ ଯଦି କୋଟିଂ ଛାଡ଼ୁଛୁ ଆପଣ ପୁଣି କମ୍ପ୍ଲେନ୍ କରିବା ଯିବା ଦରକାର ନାହିଁ ଆମକୁ ଖାଲି ଗୋଟେ ଫଟୋ ଦେବେ ଆମ ଅନ୍ ସ୍ପଟ୍ରୁ ଚେଞ୍ଜ କରିଦେବେ ଇଏ ତ ରଖିଥିବେ 4 ପିସ୍ 8 ପିସ୍ ରଖିଥିବେ ନା ସେ ଗୋଟେ ପିସ୍ କ'ଣ କରିବେ ରିଟର୍ନ ଦେଇକି ପୁଣି ସେଟା ଦେବେ ଆମେ ଆମର ସେଟା ବୁଝାବୁଝି କିଛି ଅସୁବିଧା ନାହିଁ ଆଉ ସ୍ପେଣ୍ଡାଲ ଆପଣଙ୍କର ଏଇଆ ରହିଲା ଫ୍ରି ଅଫ୍ କଷ୍ଟ ରହୁଛି ତେଣିକି ଆପଣ ଲଗାଇଲା ବେଳେ ଚିନ୍ତା କରିବେ ସେମିତି କଷ୍ଟମରକୁ ଦେଲେ ବି ପୁଣି ନେକ୍ସଟ ଟାଇମ୍ ରେଟ୍ ସେ କହିବେ ସ୍ପେଣ୍ଡାଲ ସାଙ୍ଗରେ ଆପଣ ବି ଆସିକି ସେମିତି କରିଦିଅନ୍ତୁ କମ୍ପାନୀ ଆଜ୍ଞା ସିଙ୍କକ୍ ଅଛି ସବୁ ସିରିଜ୍ର ସେଇଟା
ନାଇଁ ସେ ଠିକ୍ କଥା କହୁଛି ମୁଁ ତ ମିଷ୍ଟେକ୍ ଗୁଡ଼ ହଉ ତ କଣ୍ଟ୍ରିଟା ପଟିଲେ ଆଗେ ଆମେ ଏଇରେ ପଟିଛୁ ଏଇଟା ଯାଇକି ସରିଯାଇଛି ସେଇଟା ନାହିଁ ଆଉ ଆଗେ କଣ୍ଟ୍ରି ପଟାଇ ତାପରେ ଫାଇନାଲ୍ ଯିବ ଫାଇନାଲ୍ କଣ୍ଟ୍ରିଟା ପ୍ଲାଷ୍ଟିକ୍ ଲଗାଉ ପିଟିଏମ୍ ଉପରେ ଆଉ କ'ଣ ଯଦି କିଛି ପ୍ରୋବ୍ଲେମ୍ ଅଛି ଆପଣ କୁହନ୍ତୁ ଯେମିତି ଭାଇ ମୁଁ ଦେଖେଇବି ଆପଣଙ୍କୁ ସେଇଟା ଆପଣଙ୍କ କଥା ମୁଁ ଆଡ଼ମିଟ୍ କଲି ମୁଁ ଆପଣଙ୍କୁ କହିବାକୁ ମୁଁ କହିଦେଉଛି ଆପଣ ଭାଇ ଆମର ଭଲ ସଜେସନ୍ ଦେଇଛନ୍ତି ମେ ବି ଆମେ ସେଟା ଡିସ୍କସନ୍ କରିବୁ କମ୍ପାନୀ ସହିତ ଆଗରୁ ଥିଲା ଯେ ଅଲଗା ଅଲଗା ବାହାର କରୁଛନ୍ତି ସେଇ ମଡ଼େଲ୍ ସେ ଭାଇ ତ ଜାଣିନାହାନ୍ତି ନା ସେ କଥା କହୁଛି କ୍ୟାରିୟରର କୁଆଡ଼େ ଅଲଗା ଅଲଗା ଆସୁଛି ଆମର ଆମର ଦେଖେଇଲି ମୁଁ ମନା କଲି ଆପଣ ପଇସା ମୁଁ କହିବି ନା ଆପଣ ନା ଆପଣ କୁହନ୍ତୁ ଆପଣ ଯାହା ଅଛି ସରିଗଲା ତ ଦେଖିଲୁ ଆମର ହେଉଛି ଗୋଟିଏ ହେଉଛି କ'ଣ କଭରଟା କିନ୍ତୁ ୱିକ୍ ପଏଣ୍ଟ ଆମେ ଲୁଚେଇ ଦେଇଥାନ୍ତୁ ଆପଣ କହିବୁ ଆପଣ କହିଥାନ୍ତି ଆପଣ ରହିଯାଆନ୍ତୁ ଆମେ ଶୋ କାହିଁ କରୁ ଯେ ମାର୍କେଟ ଆକ୍ଚୁଆଲ କ'ଣ ହେଇଛି ଆପଣ ଜାଣିବେ କେମିତି ଜାଣିବୁ ଆମେ ତମ ମାର୍କେଟରେ କ'ଣ ହେଉଛି ଅସୁବିଧା ଆମେ ମିଟିଂର ମିନ୍ କ'ଣ ମାନେ କିଛି ଗୋଟା ଅଲଗା କିଛି ଅର୍ଥ ଯେ ଆମର ଯେଉଁ ପ୍ରଡକ୍ଟଟା କିଛି ଇସ୍ୟୁ ଆସୁଛି ଆମେ ସେଟା କ'ଣ କରିବୁ କମ୍ପାନୀକି ଜଣେଇବୁ କି ଇସ୍ୟୁ ଆସୁନି ନୂଆ ପ୍ରଡକ୍ଟ କ'ଣ କଲୁ ଯେମିତି ଆପଣଙ୍କୁ ଆପଣ ଜାଣିନାହାନ୍ତି ଯେ ସିପି ଚାଲୁଛି କି ନ ଚାଲୁଛି କିନ୍ତୁ ସିପି ଆମର ବଢ଼ିଆ ରେସ୍ପନ୍ସ କହିଲେ ଯେ ଆମର ଗୋଟେ କଭରରେ କ'ଣ ହେଉଛି ଫ୍ରଣ୍ଟ ପାର୍ଟଟା ରହୁଛି କିନ୍ତୁ କ୍ୟାରିୟରର ଫ୍ରଣ୍ଟ ପାର୍ଟ ଅଲଗା ରହୁଛି ଆଗେ ଟାଇଟ୍ କରୁଛନ୍ତି ଟେଷ୍ଟିଂ କଲା ପରେ କଭରଟାକୁ ଲଗାଉଛନ୍ତି ଏଇଟା ବି ଗୋଟେ ଭଲ ଉପସ୍ଥାପନା କିନ୍ତୁ ଆମକୁ ମାନେ କାହିଁ ସେମିତି କରୁଛି ସେଟା ଡିସ୍କସନ୍ କରିବୁ ଯଦି କିଛି ଡେଭଲପ୍ କରିହେଲା କରିକି ଆପଣଙ୍କୁ ମେସେଜ୍ ଦେବୁ ସେଟା କମ୍ପଲସରି କରିବୁ ହଁ ସେମିତି ପିଟିଏମ୍ ଉପରେ ଆଉ କ'ଣ କମ୍ପ୍ଲେନ୍ ଅଛି କୁହନ୍ତୁ ଆଉ ଯାହା ଦେଖେଇଲେ ଲାଗିଲେ ତାପରେ ତାର ଲଙ୍ଗେଜିଭି କେତେବେଳେ କ'ଣ ଦେଖାଯିବ ପିଟିଏମ୍ ଉପରେ ଆପଣ ଲଙ୍ଗେଜିଭି ହେଉଛି ଲାଇଫ୍ ଟାଇମ୍ ମିନ୍ସ ଆପଣଙ୍କର ସ୍ପେଣ୍ଡାଲ କିଛି ସଫର ହେଇଛନ୍ତି କି କେବେ ମୁଁ ତ ଲଗେଇନି କାହିଁକି ପିଟିଏମ୍ ବି ଲଗେଇନାହାନ୍ତି କୋଉଟା ସେଇଗୁଡ଼ା ପ୍ଲାଷ୍ଟିକ୍ ଧଳାଟା ଲଗେଇଛି ସେ ଭଲ ଚାଲିଛି ହଁ ହଁ ଧଳା ଚାଲିଛି ସେଇଟା କଳାଟା ଦରକାର ଟୁଟୁ ବ୍ଲାକ୍ ହେଡ୍ ଆଉ ମଗାନ୍ତୁନି ମୁଁ ଆପଣଙ୍କୁ ନା ନାଇଁ ଶୁଣନ୍ତୁ ମୁଁ ଆପଣଙ୍କୁ ଆରମ୍ଭରୁ ହିଁ କହିଛି ଆପଣ ବ୍ଲାକ୍ ହେଡ୍ ମଗାନ୍ତୁନି ଶୁଣନ୍ତୁ ସ୍ପେଣ୍ଡାଲ ଭାଙ୍ଗିବା ହେଡ୍ ଭାଙ୍ଗିବା ଖୋଲାଟା କରୁଛନ୍ତି ଆକାଶ ସେ ଛାଡ଼ି ଯାଉଛି ଶୁଣନ୍ତୁ ଲୋକଙ୍କର ଧଳା ପାଉ ଆପଣଙ୍କର ଛାଡୁ ଅସୁବିଧା କ'ଣ ଆମେ ତ ସ୍ପେଣ୍ଡାଲ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଦେଉଛି ନା ପିଟିଏମ୍ ସ୍ପେଣ୍ଡାଲ ବି ଆମେ ଆପଣଙ୍କୁ ଭାଙ୍ଗଲା ମୁଁ ଯଦି 5,000 ନାଇଁ ନାଇଁ ହଉ ଆପଣ ସେଟାକୁ ଯେତେବେଳେ ନେବେ ନାଇଁ ଯୋଉଠୁ ଆପଣ ନେବେ କଳା ଜମା ଟ୍ୟାପ୍ ନେବେନି ମୁଁ ବି କୋଉଠି ଦଉନି ଜମା କଳା ନେବେନି ପୁରା ଧଳା ନେବେ ହେଲା ସିଟି ଉପରେ ଆପଣ ଯଦି କ'ଣ ଯେତିକି ବି ଆଇଟମ୍ ଦେଖିଲେ ନା ସେଠି ବଢ଼ିଆ ଆଇଟମ୍ ସବୁ ଠିକ୍ ଅଛି ସେ ବିପ୍ଲବ ଯେଉଁ ମଡ଼େଲଟା ସେଟା ତ ନା ସିଟିରେ ମନେ ରଖନ୍ତୁ ଆପଣଙ୍କ ପାଇଁ ଗୋଟେ ଆପ୍ସ ଗୋଟେ କମ୍ପାନୀ କରିଛି ସେଟା ପ୍ଲେ ଷ୍ଟୋରରେ ଆପଣ ଯାଇକି ଦେଖିପାରିବେ ପ୍ରୟାଗ ମୋବାଇଲ ଅଛି ଆଣ୍ଡ୍ରଏଡ଼ ତାର ଅଛି ଦେଖିଥିବେ ସେ ଭାଇଙ୍କର କରିଦେଇଛି ତାକୁ ଅପଡେଟ୍ କରିଦେବେ ପ୍ଲେ ଷ୍ଟୋରରେ ଯାଇ ଦେଖୁନାହାନ୍ତି ତାର ଅଛି ନା ସେଟ୍ ଅଛି ଦେଖିଲି ବାହାର କରୁଛନ୍ତି ଏ ବିଷୟଟା ଆପଣଙ୍କର ହଁ କୋଳରେ ସବୁ ଚାବି ଛାଡୁଛନ୍ତି ନା ଖାଲି ବିନା କୋଳରେ ଛାଡୁଛନ୍ତି ନା ଖୋଳ କାହିଁକି ଆମେ ତ ଜିନିଷ ନେବେ ଖୋଳ କାହିଁକି ନା ଚଳି ଏଇଟା ନା ଏଇଟା ମୋବାଇଲ ନମ୍ବର ଦିଅନ୍ତୁ ଚଳିବ ମୋବାଇଲ ନମ୍ବର ଦେଲେ ଆପଣଙ୍କର ଆଡ୍ରେସଟା ଯିବ ନା ଆଜ୍ଞା
ଏସବୁ ଆଇଟମ୍ ଠିକ୍ ଠାକ୍ ଚାଲିଛି କିନ୍ତୁ ସିପିଟା ଟିକେ କାଇଣ୍ଡଲି ଏ ବର୍ଷ ଦେଖନ୍ତୁ। ଯଦି ଦି ଚାରିଟା ବାଥରୁମ୍ କୋଉଠି ଯୋଉ ମାନେ ମିଳୁଛି ଆପଣ କୁହନ୍ତୁ କଥା ହବ ଆଉ। ଏବେ ଏଇଟା ଆଉ ଚଏସ୍ ନାହିଁ। ମୋବାଇଲ ନମ୍ବରଟା ଦେଇକି ଆପଣଙ୍କ ନାଁଟା ଦେଇ କନଫର୍ମ କରନ୍ତୁ।